ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଗାଦିରୁ ହଟିଯିବେ ମୋହନ ଚରଣ ମାଝି, ଆଉ ବିଜେପି ସରକାରକୁ ମାତ୍ର ଦିନ କେଇଟା ପରେ ଭାଙ୍ଗିଯିବ ସରକାର, ବିଜେଡି ପୁଣି କ୍ଷମତାକୁ ଫେରିବ। ଏ କଥା ବର୍ତ୍ତମାନ ପାଇଁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଖୋଲା ମଞ୍ଚରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରଖିଲେ, ବିଜେଡିର କିଭଳି ଭାବେ ସାତୋଟି କେସ୍ ରହିଛି, ଯେଉଁ କେସ୍ ଦ୍ୱାରା ଉପନିର୍ବାଚନ ହେବ ବା ଇଲେକ୍ସନ୍ ହେବ, ସେହି ବା ଇଲେକ୍ସନ୍ରେ ବିଜେଡି ଜିତିବ, ତାପରେ କଂଗ୍ରେସ ସହିତ ହାତ ମିଳାଇବ, ପୁଣି ସରକାର ଗଠନ କରିବ, ଏହା କହିବା ପରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ହେଉଛି ସତରେ କ'ଣ ବିଜୁ ଜନତା ଦଳ ପୁଣି ସରକାରକୁ ଫେରିବ, ସତରେ କ'ଣ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସତରେ କ'ଣ ମୋହନ ମାଝି ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ପାଇଁ କହିକି ପାରୁଛି। ତେବେ ଦର୍ଶକ ବନ୍ଧୁ, ସମୟ କହିବ ସତରେ ବିଜେଡି ସରକାରକୁ ଆସୁଛି ନା ଏହା କେବଳ କର୍ମୀମାନଙ୍କ ମନରେ ବଳ ଦେଉଛି। ତେବେ ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରି ସରକାରକୁ ଫେରିବ ବିଜେଡି, ଖୋଲା ମଞ୍ଚରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ପାରାଦୀପର କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ କହିଥିଲେ, ୟା ଭିତରେ ଦିନେ ନବୀନ ବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଥିଲେ, ସେ ଆସନ୍ତି ଆମ ସାର୍ ଔଷଧ ଖାଇଛନ୍ତି ନା ନାହିଁ ଦେଖିବାକୁ। ସେତିକି ବେଳେ ମୁଁ ନବୀନ ବାବୁଙ୍କୁ କହିଲି ଯେ ଆପଣ ବାଇ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ରୁହନ୍ତୁ। ସେ କହିଲେ କ'ଣ ପାଇଁ ଋଷି? ମୁଁ କହିଲି ବିଜେପିର ସାତ ଜଣ MLA କଟିଯିବେ, ଆଉ ସେଠି ଯେଉଁ ବାଇ ଇଲେକ୍ସନ୍ ହେବ ଆପଣ ଖାଲି ଗାଡ଼ିରେ ବସି ହାତ ହଲେଇ ଚାଲି ଆସିବେ, ସାତ BJD MLA ଆସିଗଲେ ଆମେ 60ରେ ପହଞ୍ଚିଯିବା, ଦରକାର ପଡ଼ିଲେ ବରଂ ଆମେ କଂଗ୍ରେସ ସହିତ ହାତ ମିଶାଇଦେବା ଓ ନୂଆ ସରକାର କରିଦେବା, BJPକୁ ବିଦା କରିଦେବା। ସଭା ମଞ୍ଚରେ ଏଭଳି କହିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଚହଳ, ସଭିଙ୍କ ଭିତରେ ଆରମ୍ଭ ହୋଇଛି ଟୁପୁରଟାପୁର। ତେବେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଛି ବିଜେଡି। ଓଡ଼ିଶାର ଜନସାଧାରଣ ଆମକୁ ବିରୋଧ ଦଳ ଭାବେ ବାଛିଛନ୍ତି ଏବଂ ଆମେ ଜନତାଙ୍କ ମତକୁ ସମ୍ମାନ ଦେଉଛୁ, ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ କହିଥିବା କଥା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ଏଥିରେ ଦଳର କୌଣସି ସହଯୋଗିତା ନାହିଁ ବୋଲି କହିଛି ବିଜେଡି। ସେମାନେ ଦେବାଶିଷଙ୍କ ମନ୍ତବ୍ୟକୁ କଟାକ୍ଷ କଲା ବିଜେପି। ଦେବାଶିଷ ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଉପଦେଶ, ଏମିତି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 24 ବର୍ଷରେ BJD ଯାହା କରିନଥିଲା 100 ଦିନରେ BJP ସରକାର ତାହା କରି ଦେଖାଇଛନ୍ତି। ଏହି ସଫଳତା BJD ନେତାଙ୍କୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳ ପ୍ରଳାପ କରୁଛନ୍ତି। ଓଡ଼ିଶାର ପ୍ରଗତି ଆଡ଼କୁ ଗତି କରୁଛି ଦିନକୁ ଦିନ, ଆଉ ସ୍ୱପ୍ନ ଦେଖିବା ବନ୍ଦ କରି ବାସ୍ତବକୁ ଆସନ୍ତୁ। BJDରୁ ଜଣକ ପରେ ଜଣେ BJPକୁ ଆସୁଛନ୍ତି, BJDର ଘର ଖାଲି ହୋଇଗଲାଣି, ତେଣୁ ଏଭଳି ମନ୍ତବ୍ୟ ଦେଇ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସଫଳ ହେବେ ନାହିଁ ବୋଲି କହିଛି BJP। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।